ଜଣଙ୍କର ବାହାଘର ଆମେ ନୂଆ ସଂସାର କରିବା ତାହେଲେ ଏସବୁ କଣ ମିଛ ଥିଲା? କଣ ବୁଝାଇବ? ଏସବୁ କଣ ସୁନ୍ଦର ଅଭିନେତାର ଅଭିନୟ ଥିଲା? ମୁଁ ଯଦି କହେ ତମେ ଯୋଉଟା ଭାବୁଛ ସେଇଟା ଠିକ, ମୁଁ ତମକୁ ଜୋର କରି ଭଲ ପାଇନଥିଲି ଯେ ତମେ ମତେ ଭଲ ପାଅ ବୋଲି ମୁଁ ତମକୁ ବାଧ୍ୟ କରିନଥିଲି। ଆମ ଦୁଇ ଜଣଙ୍କ ସମ୍ପର୍କ ମତେ ବନ୍ଧୁତା ଭିତରେ ସୀମିତ ଥିଲା। ଯୋଉଦିନ ତମେ ମୋ ଠାରୁ ମୋ ଭାଇଙ୍କ ପରିଚୟ ପଚାରି ବୁଝିଲ, ତମ ଭାଇଙ୍କ ପରିଚୟ ମତେ ଦେଲ, ଦୁଇ ବନ୍ଧୁଙ୍କର ସମ୍ପର୍କକୁ ସମାଧାନ କରିବା ପାଇଁ ତମେ ମୋତେ ଅନୁରୋଧ କରିଥିଲ। ଆମ ଦୁଇ ଜଣଙ୍କର ବାହାଘର ହେଇଗଲା ପରେ ସେମାନଙ୍କର ବନ୍ଧୁତା ପୁଣି ଥରେ ଗଢି ଉଠିବ ବୋଲି ତମେ ମୋତେ ବାହାଘର ପ୍ରସ୍ତାବ ଦେଇଥିଲ। ଦେଇଥିବା ପ୍ରସ୍ତାବରେ ତମେ ଯଦି ଅଡାଛି ତାହେଲେ ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ମୋ ପ୍ରସ୍ତାବଟାକୁ ମୁଁ ଫେରାଇ ଦଉଛି। ସେମିତି କୁହନି ତମେ ବୁଝ ନା କାହିଁକି? ତମେ ହଉଛ ଗୋଟେ ପୁଅ ପିଲା ଭିତର ମାଠିଆ, ତାକୁ ମାଝେ ମୁଠିରେ ପୁଣି ଥରେ ଚିକ୍ ଚିକ୍ କରିବ। ହେଲେ ମୁଁ ହଉଛି ଗୋଟେ ଝିଅ ପିଲା। ମୋ କୁଆରୀଙ୍କର ସାଦା କାଗଜରେ ତମେ ଏମିତି ଗୋଟେ ମାନଚିତ୍ର ଆଙ୍କି ଦେଇଛ ଏ ଜୀବନରେ ସେ ମାନଚିତ୍ର କେବେ ବି ଲିଭିବନି। ମୋ ଜୀବନରେ ଏମିତି ଗୋଟେ ଭୁଲ କରିଦେଇଛି ଖବର ସିନା ସରିଯିବ, ହେଲେ ଜୀବନରେ ସେ ଭୁଲ କେବେ ବି ଲିଭିବନି। ଆରେ ଖୁସି, ମୁଁ ତ ସେଇ ଭୁଲଟାକୁ ସୁଧାରିବା ପାଇଁ କହୁଛି। ତମେ ଯଦି ମୋ କଥାରେ ରାଜି ହେଇଯାଅ ତାହେଲେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଦେଇଛି। ମାନେ ଖୁସି, ତମେ ମୋ ସହିତ ମେଡିକାଲ ଚାଲ। ଆମେ ଏବେ ଏଇ ସାଙ୍ଗେ ସାଙ୍ଗେ ଛୁଆଟାକୁ ମାରି ଦେଇ ନଷ୍ଟ କରିଦେବ। ସମାଧାନ ନୁହେଁ, ଏଇଟା ହଉଛି ପାପ। ଆରେ ମୁଁ ସେ ପାପ କରିବାକୁ ରାଜି। ତାହେଲେ କି ଭୁଲଟା କାହାର? ସବୁ ଭୁଲ ହଉଛି କେବଳ ତମର। ଆରେ ମୁଁ ତମକୁ ବଳାତ୍କାର କରିଥିଲି, ସେଦିନ ଯାହା କିଛି କରିଥିଲା ଆମ ଦୁଇ ଜଣଙ୍କର ସମ୍ବନ୍ଧ ଭିତରେ କରିଥିଲି। ମାନୁଛି ମୋ ଅଧିକ ଭାବପ୍ରବଣତା ସେଟା ହେଇଥିଲି ସତ, କିନ୍ତୁ ତମେ ତ ମତେ ବାରଣ କରିପାରିବି। ମୁଁ ତମକୁ ବାରଣ କରିଥିଲି। ତା ଭିତରେ ହଁ ଥିଲା। ମୁଁ ତମକୁ ଯେତେବେଳେ ବାହାଘର ପ୍ରସ୍ତାବ ଦେଇଥିଲି ତମ ମୋର ବି ହଁ ବାହାରିଥିଲା। ମୁଁ ମନା କରୁନି। ତାହେଲେ ଆଜି ଆଉ ପ୍ରଶ୍ନ ଉଠୁଛି କାହିଁକି? କାରଣଟା ମୁଁ କହୁଛି ଶୁଣ। ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ହଉଛ ତମେ, ଆଉ ତାର ମା ହଉଛି ମୁଁ। ଏ କଥାକୁ ତମେ ସ୍ୱୀକାର କର କି ନ କର। ଭାବିଥିଲି ଦିନେ ଭଉଣୀରେ ସେ ଘରେ ରହିବି ବୋଲି, ଆଜି ଭାବୁଛି ବାହା ନହେଲେ ଆଜିଠୁ ମୁଁ ଏଇ ଘରେ ରହିବି। କଣ କହିଲ ତମେ? ତମେ ଏଇ ଘରେ ରହିବ? ହଁ, ଏଇ ଘରେ ରହିବି। ଆରେ ଏଇଟା କଣ ଧର୍ମଶାଳା? ଏଇଟା ମୋ ସ୍ୱାମୀଙ୍କ ଘର। ଖୁସି, ମୋ ମାନସିକ ଅବସ୍ଥା ବର୍ତ୍ତମାନ ଠିକ। ମୁଁ ତୁମକୁ ଭଲରେ କହୁଛି ତୁମେ ଘରୁ ଚାଲିଯାଅ। ନା ମୁଁ ଯିବି। ଖୁସି, ମୁଁ ତୁମକୁ ଭଲରେ କହୁଛି ତୁମେ ଘରୁ ଚାଲିଯାଅ। ଘରେ ତ କହିଲେ ମୁଁ ଯିବିନି। ତମେ ଯିବ? ଯିବିନି। ଏବେ ଯିବ? ମୁଁ ଯିବିନି। ଆଉ ଅଳ୍ପ ଯିବ। ଘରେ କହିଲେ ମୁଁ ଯିବିନି। ଖୁସି, ବାହାର କରୁ। এইটা কোন পোপা ঘর? চালাকু ମାରି ଦିଅ ମତେ। ହେଲେ ଗୋଟେ କଥା ମନେ ରଖିଥିବ, ଯଦି ଏଠୁ କିଏ ଯାଏ ତାହେଲେ ସେ ହଉଛି ଖୁସି ମିଶ୍ରର ଶବ। ফাইনাল তু মরিবু কই দউছি। ফাইনাল
মারা আরে মারা মতে কোন মারি মারি তো